ମାଲୋ ତାନେ ଆଜି ହିସାବ କର ଆଜି କେତେ ଦିନ ଲାଇନ ଆସିବନି ହିସାବ କର 15 ଦିନ ଘରେ ଫୋନ ଲାଇନ ଅଛି ଆନ୍ତିନା ଗାଟା ସେଇଠି ରଖି ଆସୁନା ଘରେ ଫୋନ କରି ପଚାରିନି ଲାଇନ ଅଛି ନା ଏଇଠି ରଖିଥାନ୍ତୁ ଏଇଠି ରଖିଲେ ବି ରହିଥାନ୍ତା ଏରା ପଲ୍ଟି ପଲ୍ଟି କରିକି ନେଇ ପଳେଇଥାନ୍ତା କ'ଣ ନେଇ ପଡ଼ିଆର ଗଛଟାକୁ ଅଟକେଇକି ଗାଡ଼ିରେ ବାଜନ୍ତା ସେ ତାରଟା ତାକୁ ଝିକିକି ରଖିଛି ବୋଲି ଆସି ଘର ମାନେ ସେ ଗାଡ଼ି ଉପରେ ପଡ଼ନ୍ତା ସେ କଥାଟା ୟାର ଗାଡ଼ିଟା ଚାଲିଯିବ କିଛି ଚିନ୍ତା ହିଁ ନାହିଁ ଦୁଃଖ ବୋଲି ଟିକେ ମନର ନାହିଁ ଏ ରହିଛ ନା ଗାଟା ପଡ଼ିବନି ଗାଟା ଆଉ ପଡ଼ିବନି ଏତେ ଜୋରରେ ପବନ ହେଲା ପଡ଼ିଲାନି ଆଉ ପଡ଼ିବନି ଆଉ ପଡ଼ିବ ଏବେ ଦେଖିବୁ ପଡ଼ିଯିବ ମାଲୋ ତାନେ ଆଜି ହିସାବ କର ଆଜି କେତେ ଦିନ ଲାଇନ ଆସିବନି ହିସାବ କର 15 ଦିନ ଘରେ ଫୋନ ଲାଇନ ଅଛି ଆନ୍ତିନା ଗାଟା ସେଇଠି ରଖି ଆସୁନା ଘରେ ଫୋନ କରି ପଚାରିନି ଲାଇନ ଅଛି ନା ଏଇଠି ରଖିଥାନ୍ତୁ ଏଇଠି ରଖିଲେ ବି ରହିଥାନ୍ତା ଏରା ପଲ୍ଟି ପଲ୍ଟି କରିକି ନେଇ ପଳେଇଥାନ୍ତା କ'ଣ ନେଇ ପଡ଼ିଆର ଗଛଟାକୁ ଅଟକେଇକି ଗାଡ଼ିରେ ବାଜନ୍ତା ସେ ତାରଟା ତାକୁ ଝିକିକି ରଖିଛି ବୋଲି ଆସି ଘର ମାନେ ସେ ଗାଡ଼ି ଉପରେ ପଡ଼ନ୍ତା ସେ କଥାଟା ୟାର ଗାଡ଼ିଟା ଚାଲିଯିବ କିଛି ଚିନ୍ତା ହିଁ ନାହିଁ ଦୁଃଖ ବୋଲି ଟିକେ ମନର ନାହିଁ ଏ ରହିଛ ନା ଗାଟା ପଡ଼ିବନି ଗାଟା ଆଉ ପଡ଼ିବନି ଏତେ ଜୋରରେ ପବନ ହେଲା ପଡ଼ିଲାନି ଆଉ ପଡ଼ିବନି ଆଉ ପଡ଼ିବ ଏବେ ଦେଖିବୁ ପଡ଼ିଯିବ